ମୁଣ୍ଡରେ କଳା ସୂତା ଧାରଣ କରୁଥିଲେ ସାବଧାନ ହୋଇଯାଆନ୍ତୁ। ଏହି ଦୁଇଟି ରାଶିର ଲୋକଙ୍କ ପାଇଁ କଳା ସୂତା ଧାରଣ ମନା। ପାଦରେ କଳା ସୂତା ଧାରଣ କଲେ ଘଟିବ ବଡ଼ ଅଘଟଣ। ଏହି ଦୁଇଟି ରାଶିର ଲୋକେ ପାଦରେ କଳା ସୂତା ପିନ୍ଧନ୍ତୁ ନାହିଁ। ସାଧାରଣତଃ ଲୋକମାନେ ହାତ କିମ୍ବା ପାଦରେ କଳା ସୂତା ଧାରଣ କରିଥାନ୍ତି। କଳା ସୂତା ଖରାପ ଶକ୍ତି ଏବଂ ନଜର ଦୋଷକୁ ରକ୍ଷା କରିଥାଏ ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତା ବାନ୍ଧିବା ଦ୍ୱାରା ଶତ୍ରୁ ଏବଂ ଭୂତ ପ୍ରେତଙ୍କ ଠାରୁ ସୁରକ୍ଷା ଦେଇଥାଏ। ଏହାସହ ଗ୍ରହ ଦୋଷ ମଧ୍ୟ ଦୂରେଇଥାଏ। ଆଜିକାଲି ପାଦରେ କଳା ସୂତା ବାନ୍ଧିବା ଏକ ପ୍ରକାରର ଫ୍ୟାସନ ପରିବର୍ତ୍ତନ ହୋଇଛି। ଜ୍ୟୋତିଷଙ୍କ ଅନୁଯାୟୀ କଳା ସୂତା ବାନ୍ଧିବା ସମସ୍ତଙ୍କ ପାଇଁ ଶୁଭ ପରିମାଣ ଦେଇନଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦୁଇଟି ରାଶିର ଲୋକେ କଳା ସୂତା ଧାରଣ କରିବା ଉଚିତ ନୁହେଁ। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। କଳା ସୂତାର ସମ୍ପର୍କ ରାହୁ ଏବଂ ଶନିଦେବଙ୍କ ସହ ଜଡ଼ିତ, ତେଣୁ ମଙ୍ଗଳଙ୍କ ଶତ୍ରୁ ହେଉଛନ୍ତି ଶନି ଏବଂ ରାହୁ। ଏହି ରାଶିର ବ୍ୟକ୍ତି ହାତ ଏବଂ ପାଦରେ କଳା ସୂତା ଧାରଣ କଲେ ମଙ୍ଗଳର ଶୁଭ ପ୍ରଭାବ ଶେଷ ହୋଇଥାଏ। ଅନ୍ୟପଟେ ରାହୁଙ୍କ ପ୍ରଭାବ ଆରମ୍ଭ ହୋଇଥାଏ, ଯାହା ଦୁର୍ଭାଗ୍ୟର କାରଣ ଅଟେ। ଏହା ବ୍ୟତୀତ ଜୀବନରେ ଅନେକ ସଙ୍କଟ ଦେଖାଦେଇଥାଏ, ତେଣୁ କଳା ସୂତା ବାନ୍ଧିବା ପୂର୍ବରୁ ଥରେ ବିଚାର କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ହେଉଛି ବୃଷ ରାଶି। ବୃଷ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ। କଳା ସୂତା ପାଦରେ କିମ୍ବା ହାତରେ ବାନ୍ଧିବା ଦ୍ୱାରା ମଙ୍ଗଳ ଦେବ କ୍ରୋଧିତ ହୋଇଥାନ୍ତି। ଏହା ନକାରାତ୍ମକ ଏବଂ ଅନିଷ୍ଟର ସଙ୍କେତ ବୋଲି ବିବେଚିତ କରାଯାଇଛି। ତେବେ ମନେ ରଖିବେ, କଳା ସୂତା ଶନିଦେବଙ୍କ ସହ ଜଡ଼ିତ, ତେଣୁ କଳା ରଙ୍ଗ ସହ ଅନ୍ୟ କୌଣସି ରଙ୍ଗର ସୂତା ବାନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ପାଦରେ କଳା ସୂତା ଧାରଣ କରିବା ପୂର୍ବରୁ କିଛି ନିୟମ ରହିଛି, ଏହାର ପାଳନ ନ କଲେ ଜୀବନରେ ନକାରାତ୍ମକ ଦେଖାଦେଇଥାଏ। ଶନିବାର ଦିନ ପାଦରେ କଳା ସୂତା ବାନ୍ଧିବା ଶୁଭ ହୋଇଥାଏ। କଳା ସୂତା ବାନ୍ଧିବା ପରେ ରୁଦ୍ର ଗାୟତ୍ରୀ ମନ୍ତ୍ର ଜପ କରିବା ଫଳପ୍ରଦ ହୋଇଥାଏ। ଶନିବାର ଦିନ ମହିଳା ବାମ ହାତ ଏବଂ ପାଦରେ କଳା ସୂତା ବାନ୍ଧିବା ଉଚିତ। ସେହିପରି ପୁରୁଷମାନେ ଡାହାଣ ହାତ ଏବଂ ପାଦରେ କଳା ସୂତା ପିନ୍ଧିବା ଶୁଭ ଅଟେ। ଆପଣଙ୍କ ଜାତକରେ ରାହୁ କେତୁର ସ୍ଥିତି ଦୁର୍ବଳ ଥିଲେ କଳା ସୂତା ନିଶ୍ଚିତ ବାନ୍ଧନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।